ନମସ୍କାର ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଅରୁଆ ଚାଉଳ ଖୁଦର କାଞ୍ଜି। ପ୍ରଥମେ ଗୋଟେ ପ୍ରେସର ଦେବା, ସେଥିରେ 2 ଗ୍ଲାସ୍ ପାଣି ଦେବା, 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲୁଣ ଦେବା। ଏଠି ମୁଁ 100 ଗ୍ରାମର ଅରୁଆ ଚାଉଳ ଖୁଦକୁ ଭଲ ଭାବରେ ଧୋଇଦେବା। ଖୁଦକୁ 3ରୁ 4 ଥର ଧୋଇବା ଏବଂ ଧୋଇ ସେଥିରେ ମୁଁ ମିଡ଼ିୟମ୍ ସାଇଜ୍ର 4ଟା ଟମାଟୋ ନେଇଛି, ଟମାଟୋକୁ ସରୁ ସରୁ କରି କାଟି ନେଇଛି ଏବଂ ସେଥିରେ ଦେବା। ଦେଇକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏପଟେ ଆମେ ଗ୍ୟାସ୍ ଅନ୍ କରିବା, ସେଥିରେ ଗୋଟେ କଡ଼େଇ ବସେଇବା, ସେଥିରେ ଆମେ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ଏଠି ମୁଁ 2ଟା ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ଏବଂ 4ଟା କଞ୍ଚା ଲଙ୍କା, ରସୁଣ ଓ କଞ୍ଚା ଲଙ୍କାରକୁ ଭଲ ଭାବରେ ଛେଚି ନେଇଛି। ବେଶୀ ଚୁନା କରି ଛେଚିବେନି, ଟିକେ ଦର ଛେଚା କରି ଛେଚିବା। ଏବଂ ସେଇ ରସୁଣ ଓ କଞ୍ଚା ଲଙ୍କାର ଛେଚାକୁ ପକାଇବା। ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। ଭଲ ଭାବରେ ଭାଜି ହେଇଗଲାଣି। ଏବେ 2ଟା ଭୁର୍ସୁଙ୍ଗା ପତ୍ରକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇ ଆମେ ସେଥିରେ ରସୁଣ କଞ୍ଚା ଲଙ୍କା ଛେଚାରେ ଆମେ ଭୁର୍ସୁଙ୍ଗା ପତ୍ର ଦେବା। ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ ଭଲ ଭାବରେ ଏମିତି ଭାଜିବା। ଏମିତି ବାରମ୍ବାର ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଏବେ ଆମର ହେଇସାରିଲାଣି। ଏବେ ଆମେ ସିଝେଇକି ରଖିଥିବା ଖୁଦକୁ ଦେବା। ଡଙ୍କି ସାହାଯ୍ୟରେ ଆମେ ସେଥିରେ ଅଳ୍ପ ଅଳ୍ପ କରି ପକାଇବା। ଖୁଦକୁ ବେଶୀ ସିଝେଇବାନି, 2ଟା ହୁଇସିଲ୍ ଆସିଲା ଆମେ ବାହାର କରିନେବା। ବେଶୀ ସିଝେଇଲେ ଖୁଦଟା ପୁରା ଫିଟିଯିବ। ଏବେ ଆମେ ସବୁ ଚାଉଳର ଖୁଦକୁ ଆମେ ଏଠି ଦେଇଦେବା। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଦେଖାଯାଉଛି। ଏଥିରେ ରସୁଣ ଟିକେ ଅଧିକ ନେବେ, କାରଣ ଟିକେ ରସୁଣିଆ ରସୁଣିଆ ଲାଗିଲେ ସ୍ୱାଦ ଭଲ ଲାଗିଥାଏ।